ମାଙ୍କର 1 ନମ୍ବର ଗେଟ୍ ଏଇଟା। ହାय ଫ୍ରେଣ୍ଡ, ଆଜି ଆମେ ଯାଉଛୁ ବୁଲି ଘଟଗାଁ ମା ତାରିଣୀ। ଆଜି ମାଙ୍କର ବୋଧେ ଡୋରି ଲାଗିଯାଇଛି ଆଉ ଆଜି ବହୁତ ଖୁସି ଅନୁଭବ ହେଉଛି। ଆପଣମାନେ ଆସନ୍ତୁ, ମାଙ୍କ ପାଖକୁ ଯାଆନ୍ତୁ ଆଉ ନଡ଼ିଆ ଗୋଟାଏ ବାଡ଼ାନ୍ତୁ, ସବୁ ମନସ୍କାମନା ପୂରଣ ହେଇଯିବ ଆପଣଙ୍କର। ଆଉ ଏଇଠି ମୁଁ ବ୍ଲଗ୍ ଆରମ୍ଭ କରୁଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ବି କରନ୍ତୁ। ସେଥିପାଇଁ ଲାଇଭ୍ ସର୍ଟ ଆପଣମାନେ ଦେଖି ରୁହନ୍ତୁ, ଦେଖିବି ଚାଲନ୍ତୁ। ରଖୁଛି। ଜୟ ମା ତାରିଣୀ। ଏଇଠି ଦେଖୁନ ପ୍ରୀତି ଧାଇ ନାଇ ଆସୁଛି। ଓ ସେଲ୍ଫି ଷ୍ଟିକ୍ଟା ଏଇଟାକୁ ନେଇକି ଯିବି ଆଜି ସୁଟ୍ ଭଲ କରି ହେବ। ସେଇଥିପାଇଁ ସେ ଖଣ୍ଡା ଖାଇବ କେକ୍। ନେ କେକ୍ ଖାଇଦେ, ଖଣ୍ଡେ ଖାଇଦେ। ଖାଇଦେଲା ଖଣ୍ଡେ ଆଉ। ମୁଁ ଗାଡ଼ିର ପଛପଟେ ବସିଛି ତ ପଛପଟୁ ସୁଟିଂ କରିଛି। ଆଗ ପଟରେ ବସିଥିଲେ ଆଗ ପଟରେ ସୁଟିଂ କରିଥାନ୍ତି। ତ କିଛି ଭାବନ୍ତୁ ନାହିଁ, ଭିଡ଼ିଓ ଦେଖନ୍ତୁ। ଗରମ ଖାଇବା କଥା ଖାଇବ, ଆମେ ପଖାଳ ଖାଇବ। ଏଇଠି ରେ ଭାଇ ଜଣେ କିଏ ଗଲେଣି। ଆଉ ତମେ ଗରମ ଖାଇବ, ଆମେ ପଖାଳ ଖାଇବୁ। ତମେ ପଖାଳ ବି ଖାଇବ ଏଇ ଜାଗାରେ, କଣ କଲ? ଘଟଗାଁ ଯିବାକୁ ମଝାମଝି ରାସ୍ତାର ଦୃଶ୍ୟ ଦେଖନ୍ତୁ। ବହୁତ ବଡ଼ ଜଙ୍ଗଲ, କେତେ ସୁନ୍ଦର ଲାଗୁଛି। ଜଙ୍ଗଲ ବହୁତ ଆମେଜିଂ ଲାଗୁଛି। କେତେ ଖୁସି ଲାଗୁଛି। ଘଟଗାଁ ମା ତାରିଣୀ ରହିଲେଣି ଆଗକୁ। ହାଏ ସାଙ୍ଗମାନେ, ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଘଟଗାଁ ଜଙ୍ଗଲରେ। ଆଉ କିଛି ବାଟ ଗଲା ପରେ ମଝାମଝିରେ ଆମେ ଏବେ ଅଟକି ଯାଇଛୁ। ତଥାପି ଆମେ ଆଗକୁ ଏବେ ଯିବୁ। ଦେଖନ୍ତୁ ବର୍ତ୍ତମାନ ଏଇ ଜଙ୍ଗଲ ବହୁତ ବଡ଼ ଜଙ୍ଗଲ। ଏଠି ବହୁତ ଜଙ୍ଗଲ ବାଘ ଭାଲୁ ବହୁତ ଦେଖିବାକୁ ମିଳିବ। ଆଉ ହାତୀ ବି, ଏଟା କଣ ଛାଡ଼ିଗଲେ କହୁନ? ହେଇରେ ମୁଖ୍ୟମନ୍ତ୍ରୀ ଜଣକ କିଏ ହାତ ହଲେଇଲେଣି। ଦେଖନ୍ତୁ ଚକୋଲେଟ ଖାଉଛି ବର୍ତ୍ତମାନ ଆମ ଚୁଇଁ। ଚକୋଲେଟ ଯାଉ, ଗୋଟେ ଚକୋଲେଟ ଦେବାରେ ବହୁତ ଖୁସି ସିଏ ଜଣା ପଡିଛି। ଆଜି ଖୁସି ତ ବହୁତ ଲାଜ କରୁଛି, ଟିକେ ଲାଜେଇ। ବର୍ତ୍ତମାନ ମୋ ଭାଉଜ ମାଗି ଚକୋଲେଟ ଖାଉଛନ୍ତି। ଓ ମାଇ ଗଡ୍, ତମେ ମାଗି ମତେ ବି ମାଗି ଖିଆ କରିଦେଲ। କଣ କହିଯାଉଛ କି ଶୁଭୁନି? ପହଞ୍ଚି ଯାଇଛୁ ଆସିକି ମା ତାରିଣୀ ପୀଠ ଘଟଗାଁ। ଏମିତି ଲାଗୁଛି ମାଙ୍କର ମେନ୍ ଗେଟ୍ ଆଗକୁ ରହିବ। ଏଟା ରହୁଛି ସେକେଣ୍ଡ ଗେଟ୍। ବର୍ତ୍ତମାନ ମାଙ୍କର ଫାଷ୍ଟ ଗେଟ୍କୁ ଯିବା। ହଁ ଭାଇ, ଇଆଡେ ଆସ, ନଡ଼ିଆ ନେଇଯାଅ। ମୁଁ ଯାଉଛି ଗୋଟେ ଦୋକାନ ଦେବି, କେବଳ ଷ୍ଟେସନାରୀ ଦୋକାନ ଦେବି। ବର୍ତ୍ତମାନ ଆମେ ବାହାରିଲୁ ମାଙ୍କ ପାଖକୁ। ଦେଖନ୍ତୁ ଆମେ ବର୍ତ୍ତମାନ ଘଟଗାଁରେ ଆସିକି ପହଞ୍ଚି ଯାଇଛୁ। ଭାଇ ତମେ କଣ ଖାଲି କହୁଛ ହାଇ ଫ୍ରେଣ୍ଡ ହାଇ ଫ୍ରେଣ୍ଡ? ଆମେ ଆସି ପହଞ୍ଚିଲୁ ଘଟଗାଁରେ। କେତେ ଥର ସେଇଟା କହିବା? ମୁଁ ଶୁଣି ଶୁଣି ମୋ କାନ ଦୋବରା ହେଇଗଲାଣି। କୁଆଡେ ଯାଉଛ ଏକା ଏକା? ଏକା ଏକା ଯାଅ ନା, ବାଟ ଭୁଲିଯିବ, କୁଆଡେ ପଳେଇବ, ପୁଣି ଘରେ ଖୋଜି ହେବେ। ମାଙ୍କର ଏଠି 1 ନମ୍ବର ଗେଟ୍। ଭାଇ କଣ ଚୋବାଉଛ? ଏତେ ଜୋରେ ଚୋବାଉଛ, ମତେ ଡର ଲାଗୁଛି। ଏ ବୋପା ମା, କେତେ ଭିଡ଼ ମାଙ୍କ ପାଖରେ। ମାଙ୍କର ଏତେ ଭକ୍ତ ଥିଲେ। ପୁଣି ଇଏ ହେଉଛି ସୋମବାର ଆଉ ମଙ୍ଗଳବାର ମାଙ୍କ ବାର, ଜାଣିଥିବେ କେତେ ଭିଡ଼, ଆହୁରି ଭିଡ଼। ଆଜି ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ, ମାଙ୍କୁ ଦର୍ଶନ କରିକି ଯାଆନ୍ତୁ। ଏଠି ଏତେ ଫଟୋଗ୍ରାଫର ଅଛନ୍ତି, ବଳାବଳି ଫଟୋଗ୍ରାଫର। ଭାଇ 100 ଟଙ୍କାରୁ ଟଙ୍କାଟେ ବି କମ କରୁନାହାନ୍ତି। ପଇଡ଼ଟେ ଅଛି, ପିଇବା ପାଣି ଏଠି ସମସ୍ତେ ପିଉଛନ୍ତି। ଆହା କି ସୁନ୍ଦର। ତମେ କିଏ? ଏମିତି ଅନଉଛ, ମୁଁ ତମ ଆଖି ଟାଣି ଆଣିବି, ଜାଣିଛ ନା? अरे भाई तमे एमती कौन कैमराटा तलू कर जाऊଛ? किए गोड़े माड़देवनी तो माड़देले गुंडी जीव तुम सब ब्लॉग। तुम्हार कांड ज्ञान टिके नहीं।
କହୁଛ ତମ ମନ ମନେ କିଛି ଭଲ ସେ ବି ଶୁଣା ଯାଉନି। ଯାହା କହୁଛ ନିଜେ ନିଜେ ଶୁଣୁଛ ବୋଧେ। କିଛି କୁହ ତମେ। ମାଙ୍କ ପାଖକୁ ଆଜି ଆସିଛ ମାନେ ପୁରା ଜବରଦସ୍ତ ଭିଡ଼ିଓ ଗୋଟେ ବନେଇବା। ଯାଉଛୁ ଏଇରେ ଭାଇ ପୁଣି କହିଲେଣି ଜବରଦସ୍ତ ଭିଡ଼ିଓ କରିବେ, ମାଡ଼ ଖାଇବ ତମେ। ମାଙ୍କ ପାଇଁ ନଡ଼ିଆ ଏଠି ବି ଅଛି ମାଙ୍କର। ଇଏ କଣ ଭାଇ ଏଠି ମିଣ୍ଟୁ ମୁଣ୍ଟା ହେଇକି ଗଲେଣି, ଏଠି ମାରିବେ ନା କଣ କାହାକୁ? ଯେତେ ଯାଉଛନ୍ତି ମତେ ଲାଗୁଛି ମାରିବେ କାହାକୁ। ହେଇ ଯାହାର କିଏ ତାଙ୍କ ସାଙ୍ଗେ ଟିକେ ବୁଲି ଆସିବ ସିଆଡ଼େ ଆଉ ଥରେ। କହିଥିଲି ଆପଣମାନଙ୍କୁ କହିବେଲି ଏ ରାଜାଙ୍କ ନାଁ କଣ, ଏବେ କହୁଛି ଶୁଣନ୍ତୁ। କାଞ୍ଚି ଅଭିଯାନ ପୁରୁଷୋତ୍ତମ ଦେବ। ଏ ରାଜା ଯାଉଥିଲେ ବାଟରେ ମାଙ୍କର ପାଉଁଜି ଶବ୍ଦ ନ ହେବାରୁ ରାଜା ପଛକୁ ଅନେଇ ଚାହିଁଥିଲେ। ଦେଖିଲା ମା ସେଇଠି ରହିଗଲେ। ଏ ବିଷୟରେ ଏତେ କିଛି ମୁଁ ଜାଣିନି, ଯେତିକି ଜାଣିଛି ସର୍ଟରେ କିଛି କହିଦେଲି ଆଉ। ଏପଟେ ଦେଖନ୍ତୁ, ଫାଷ୍ଟ ଏପଟକୁ ଟିକେ ଯାଉଛୁ ବୁଲିବୁ। ସେପଟେ ତ ବହୁତ ଭିଡ଼ ହେଇଗଲା, ଫଟୋ ଏପଟେ ଆସିଛୁ ଟିକେ ମାଙ୍କର ସେକେଣ୍ଡ ଗେଟ୍ ଆଡ଼େ। ଦେଖୁ କେମିତି କ'ଣ ଲାଗୁଛି ଏପଟେ। ଗଲାବେଳେ ଫାଇନାଲ ନଡ଼ିଆ କୋରା ନେବୁ, ଖସା ଲଡ଼ୁ ନେଇକି ଯିବୁ, ମାଙ୍କର ପ୍ରସାଦ ଖାଇକି ବି ଯିବୁ। ଗୋଟେ ଜାଗା ଭଲ ଜାଗା ଦେଖିବି ଆପଣଙ୍କୁ। ଏତେ ନଡ଼ିଆ ମାଙ୍କର ଅଛି ସେଠି, ତ ସେଇ ଜାଗାକୁ ଫାଷ୍ଟ ଆମେ ଯିବା, ଦେଖିବା ମାଙ୍କର କେତେ ନଡ଼ିଆ। ବହୁତ ନଡ଼ିଆ ଏପଟେ ବି ଅଛି। ମାଙ୍କର ସବୁ ମାନେ ମାନସିକ ଯେଉଁମାନେ କରିଛନ୍ତି ମାଙ୍କୁ ସେମାନେ ଦେଇଥାନ୍ତି। ଆଉ ଦେଖିବା ମାଙ୍କର ଏଠି କେତେ ନଡ଼ିଆ ଦେଖନ୍ତୁ, ବହୁତ ନଡ଼ିଆ ଏସବୁ ଯାଉଛି। ଛୋଟ ଟଲିରେ ଯାଉଛି ମାଙ୍କର ନଡ଼ିଆ ଛଡ଼ାକି ଯାଉଛି। ସେଇଟା କେତେ ସୁନ୍ଦର ଲାଗୁଛି। ହଁ କେତେ ବୁଲୁଛ ବୁଲା ଆଜି ଆଉ, ଗୋଡ଼ ବିନ୍ଧିଲା ପର୍ଯ୍ୟନ୍ତ ବୁଲ, ଯାହା ହବ ଆଉ। ଏଠି ବାବା ଶିବ ମନ୍ଦିର। ଷେଣ୍ଢ ଏଠି ରାଗିକି ଅନେଇଛନ୍ତି, ମୁଣ୍ଡିଆ ମାରିବେ। ଏ ଭଗବାନ, ତମେ କ'ଣ କରୁଛ ଏ ଜାଗାକୁ? ସମସ୍ତେ ମର୍ଣ୍ଣିଂ ୱାର୍କ କରୁଛ, ଯାହା କରୁଛ ମତେ ଭଲ ହିଁ ଲାଗୁନି। ଏ ଭଗବାନ, ବୁଲି ବୁଲିକା ପ୍ୟାସ୍ ଲାଗିଲା। ତେଣୁକରି ପ୍ୟାସ୍ ଲାଗିବାରୁ ଯାଇକି ପଇଡ଼ ପାଖରେ ସେଠି ପାଣି ପିଉଛନ୍ତି। ଏଇଟା ପଇଡ଼ ପାଣି ନା ସାଧା ପାଣି? ମତେ ଲାଗୁଛି ଏଇଟା ପୁରା ପଇଡ଼ ପାଣିଟା। ଓହ ପିଇଦେଲ। ଏପଟେ ବହୁତ କିଛି ଜିନିଷ କିଣିଲୁ ଆମେ। ଆଉ ଏଠି ବହୁତ ମାଙ୍କର ଶଙ୍ଖା ଚୁଡ଼ି ସବୁ କିଛି ଅଛି। ମାଙ୍କର ଫଟୋ ବି ଅଛି। ଆଉ ଏଠି ଯିଏ ଯାହା ନଡ଼ିଆ କୋରା ଭୋଗ ପ୍ରସାଦ ମାଙ୍କର ସବୁ ନେଇପାରିବ, ସବୁ କିଛି ବି ଅଛି। ଆମର କିଣାକୁଣି ସରିଗଲା ମାଙ୍କ ପାଖରେ। ସେମାନେ ବାହାରିଲେ ମନ୍ଦିରରୁ ଘରକୁ ଯିବୁ ଆମେ। ନଡ଼ିଆ ତେଲ, ନଡ଼ିଆରୁ ପ୍ରସିଦ୍ଧ ନଡ଼ିଆ ତେଲ, କିଛି ଭେଜାଲ ନାହିଁ, ଅରିଜିନାଲ ପୁରା। ଦେଖନ୍ତୁ ଏଠି ମଉସାଙ୍କ ଦୋକାନରେ ନଡ଼ିଆ ତେଲ। ମାଙ୍କର ଭୋଗ ପ୍ରସାଦ ନଡ଼ିଆ କୋରା ଆଉ ଗୁଡ଼ ଉଖୁଡ଼ା, ଯିଏ ଖାଇଛି ସ୍ୱାଦ ପାଇଛି। ମୁଁ ସ୍ୱାଦ ପାଇଛି, ଯାଉଛି ସବୁ ଖାଇଦେବି। ଏଠି ଇଚ୍ଛା ଅଛି ସବୁ ଖାଇଦେବି। ମାଙ୍କୁ ଯିଏ ମାନସିକ ରଖିଥାନ୍ତି ଏଇ ମାଟି ଘୋଡ଼ା ମାଙ୍କୁ ଦେଇଥାନ୍ତି। ମାଟି ଘୋଡ଼ା ମାଙ୍କର ଦେଖନ୍ତୁ। ପାମ୍ପୁଡ଼ି ଖାଅ, ମୌକା ଉଠାଅ। ମୁଁ ଆସିଛୁ କିଣିବା ପାଇଁ। କିଣିଲ କିଛି ନା କିଣିଲ ନାହିଁ? କିଣିବ 200 ଟଙ୍କା କିଣିବ ନା ନାଇଁ? କିଣିବନି। ଚୁଟି ଥିଲା କ'ଣ ନଣ୍ଡା ହେଇଗଲା? ନଣ୍ଡା ହେଇଗଲ ବାବା, କ'ଣ କଲା? ଏଇ ନଣ୍ଡା ମୁଣ୍ଡିଆଟା କିଏ ବେ? ବର୍ତ୍ତମାନ ସିଏ ବମ୍ବେ ଲଡୁ ଖାଇବ। ରେ ଭାଇ ତମେ ଘରକୁ କେତେବେଳେ ଯିବ? ଦିନଟା ସାରା ଏଇଠି ତମେ ରହିଲଣି, ଘରକୁ ଯାଅ ଜଲ୍ଦି। ଆମର ଫଟୋ ସୁଟ୍ କଲେ, ଫଟୋ ଉଠେଇଲେ। ତା ସହିତ ଆମେ ମିଶିକି ଆମ ଫ୍ୟାମିଲି ଗ୍ରୁପ୍ ବ୍ୟାକ୍ଗ୍ରାଉଣ୍ଡ ଯେତିକି ସବୁ ଫ୍ୟାମିଲିରେ ଯେତିକି ଆସିଥିଲୁ ଆମେ ସଦସ୍ୟ ସବୁ ଫଟୋ ଉଠେଇଲୁ। ଆଉ ଲାଷ୍ଟ ପାଇଁ ଆମେ ଏଠି ଫଟୋ ପାଇଁ ବାର୍ଗିଂ ଚାଲିଛି, ଆମର ବିଲ୍ ପାଇଁ ବହୁତ ବାର୍ଗିଂ ଚାଲିଛି। ଦେଖିବା କେତେ ଟଙ୍କା କ'ଣ କହୁଛନ୍ତି। ଆଉ ଏବେ ଚାଲିବୁ ଲାଷ୍ଟ ଥର ପାଇଁ। ମାଙ୍କର ଶେଷ ଦର୍ଶନ ହେଇଗଲା, ଆଉ ଘରେ ଏବେ ଚାଲିଲୁ ମା ତାରିଣୀ। ଶ୍ରୀଯୁକ୍ତ ଭୀମସେନ ରାଉତ, ଯାହାଙ୍କ ଉଦ୍ୟମ ଅବଦାନରେ ଘଟଗାଁ ଆଙ୍କ ପାଇଁ ପ୍ରସିଦ୍ଧ ହେଇଛି। ଆମେ ବର୍ତ୍ତମାନ ଚାଲିଲୁ ଖାଇବା ପାଇଁ। ଖାଇବ ତମେ? ୟେସ୍, ଭାଉଜ ପୁରା ଖାଇବେ ଆଉ। ଖାଇବା ପାଇଁ ଚାଲିଲୁ ବର୍ତ୍ତମାନ ଏବେ। ଭାଉଜ ଆମର ମହୁଲି ପିଇଛନ୍ତି, ସେଥିପାଇଁ ଏତେ ହସୁଛନ୍ତି। କି ହସ ବେ ଭାଉଜର। ଆମେ ଯିବୁ ଘରକୁ। ଲାଷ୍ଟ ବ୍ଲଗ୍ ଦେଖିଥାନ୍ତୁ, ଏନ୍ଜୟ କରନ୍ତୁ। ଲାଷ୍ଟ ଟାଇମ୍ ହୋଟେଲ ପାଇଲୁ ଖୋଜିକି, ପ୍ରସାଦ ବି ଖାଉଛୁ ଆମେ। ଆପଣମାନେ ଆସନ୍ତୁ, ବୁକିଂ କରନ୍ତୁ, ଖାଆନ୍ତୁ। ଘଟଗାଁ ବୁଲାବୁଲି ସରିଗଲା। ବାଏ ବାଏ, ଟାଟା, ଗୁଡ୍ ବାଏ।